ଭୁବନରେ ଜନ ଅଭିଯୋଗ ଶୁଣାଣି ଶିବିର କାର୍ଯ୍ୟକ୍ରମ ବହୁ ସୁରୁଖୁରୁରେ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲାପାଳ ଉପସ୍ଥିତ ରହି 253ଟି ଅଭିଯୋଗ ଗୁଡ଼ିକ ସମାଧାନ କରିବା ପାଇଁ ବିଭିନ୍ନ ପ୍ରଶାସନ ଅଧିକାରୀଙ୍କୁ ଦାୟିତ୍ୱ ନ୍ୟସ୍ତ କରିଛନ୍ତି। ତେବେ ଏହି ଜନ ଅଭିଯୋଗ ଶୁଣାଣି କେମିତି ଚାଲିଥିଲା, ଆମ ଢେଙ୍କାନାଳ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଆସନ୍ତୁ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା। ଆପଣଙ୍କ ପରିଚୟ କୁହନ୍ତୁ। ହଁ। ଆପଣଙ୍କ ନାଁ କ'ଣ? ମୋ ନାଁ ଏକାଦଶୀ ସାହୁ। କ'ଣ ଅଭିଯୋଗ ଅଛି ଆପଣଙ୍କର? ଆପଣ ମୋର ହାଣ୍ଡିକ୍ୟାପ୍ ମିଳୁ ଆଜ୍ଞା। ବାର୍ଦ୍ଧକ୍ୟ ଭତ୍ତା ଦିଆଯାଉଛି, ମୁଁ ଜନ୍ମରୁ ଅନ୍ଧ। ତ ଆପଣଙ୍କୁ କ'ଣ ଭତ୍ତା ମିଳୁନି? ଭତ୍ତା ମିଳୁଛି, କିନ୍ତୁ ବାର୍ଦ୍ଧକ୍ୟ ଭତ୍ତା 300 ଟଙ୍କା, ହାଣ୍ଡିକ୍ୟାପ୍ ପଇସା ମିଳୁନି। ଆଉ ତା ବାର୍ଦ୍ଧକ୍ୟ ଭତ୍ତା ଆଉ ହାଣ୍ଡିକ୍ୟାପ୍ ଦୁଇଟା ପଇସା ନେବେ ଆପଣ? ନାଇଁ, ଗୋଟିଏ ନେବି। ନାଇଁ, ମୋର ସେଇଟା ହାଣ୍ଡିକ୍ୟାପ୍ ହଉ। ହାଣ୍ଡିକ୍ୟାପ୍ ହଉ। ଆପଣଙ୍କ ପାଖରେ ସାର୍ଟିଫିକେଟ୍ ଅଛି? ହଁ, ଏଇଟା ଆଣିଲି, ଦେଇଛି। ଆଚ୍ଛା, କ'ଣ ଆପଣଙ୍କୁ ପୁରା ଅନ୍ଧ ସାର୍ଟିଫିକେଟ୍ ଆଣିଛି। ତ କେତେ ଟଙ୍କା ଆପଣଙ୍କୁ ମିଳୁଛି? ଏଇନା ବର୍ତ୍ତମାନ ମିଳିବ 700। ମିଳୁଛି କେତେ? 300। 300 ଟଙ୍କା ମିଳୁଛି? ହଁ। ଆପଣ ଏ ବିଷୟରେ ଅଭିଯୋଗ କରିଥିଲେ? ହଁ। ଆପଣ କୋଉଠି ଅଭିଯୋଗ କରିଥିଲେ? ଏନ୍ସିରେ ଦେଇଛି। ହଁ। ଏନ୍ସି ଅଫିସର କହିଲେ ଆଜି କଲେକ୍ଟର ଆସିବ, ଯିବ। ନିଜେ ମୁଁ ଅଫିସରେ କାଗଜ ଦେଇଛି। ତାହେଲେ ଆପଣଙ୍କୁ 700 ଟଙ୍କା ମିଳୁ ବୋଲି ଆପଣ ଦାବି କରୁଛନ୍ତି? ହଁ। ଯୁଗଳ କିଶୋର ସାହୁ। କ'ଣ ଅଭିଯୋଗ ଅଛି ଆପଣଙ୍କ? ଇନ୍ଦିରାସ ଘର ଭଉଣୀମାନେ ଛାଡ଼ ହେଉଛି। ଆଜି 30 ବର୍ଷ ହେଲା ବାହା ହେବା ସତ୍ତ୍ୱେ କିନ୍ତୁ ଇନ୍ଦିରାସ ଘର ଖଣ୍ଡେ ପାଇପାରୁନାହାନ୍ତି। ଛାଡ଼ପତ୍ର ପାଇକି ଇନ୍ଦିରାସ ଘର ଖଣ୍ଡେ ପାଇନୁ। ଯେତେ ଥର ଅଭିଯୋଗ କରିବା ସତ୍ତ୍ୱେ 5 ଥର କେହି ଇନକ୍ୱାରି ଉପରକୁ ଯାଉନାହାନ୍ତି। ତ ଏ ସଂକ୍ରାନ୍ତରେ ଆପଣ ଯେଉଁ ଆଜି ଜିଲ୍ଲାପାଳଙ୍କୁ ଭେଟ କଲେ, କ'ଣ ସେ ଲେଖିକି ରିସିଭ୍ ଖଣ୍ଡେ ଦେଲେ, କହିଲେ ଇନକ୍ୱାରି ଯିବେ ବୋଲି। ତ କେତେ ଥର ଏମିତି ଲେଖିକି ଦେଲେଣି? 4 ଥର ଏଇଟାକୁ। ଇନକ୍ୱାରି କେହି ଯାଉନାହାନ୍ତି ବୋଲି ନାଇଁ। କହୁଛନ୍ତି। ତେଣୁ ଏ ସଂକ୍ରାନ୍ତରେ ପୁଣି ଯଦି ଇନକ୍ୱାରି ନ ଯିବେ, ଆପଣ କ'ଣ ପଦକ୍ଷେପ ନେବେ? ତା ଷ୍ଟେପ୍ ଉପରକୁ ଲେଖିବାକୁ ବାଧ୍ୟ ହେବୁ ଆଉ। ପରିଚୟ? ବନିତ ମହୁଲପାଳା ଘର, ରବି ସାମଲ। କ'ଣ ଅଭିଯୋଗ ଅଛି ଆପଣଙ୍କର? ଅଭିଯୋଗ ଅଛି କ'ଣ, ଆମଠୁ ଗୁହାଳ ଦେ ବୋଲି 10,000 ଟଙ୍କା ନେଇଛନ୍ତି ସନ୍ତୋଷ ମଲ୍ଲିକ। ସନ୍ତୋଷ ମଲ୍ଲିକ ନେଇଛନ୍ତି, ଆମକୁ ଦେବେ ବୋଲି ଆଜି 2 ମାସ ହେଲା ଆମକୁ ଠକୁଛନ୍ତି। ଆଉ ଗୁହାଳ ଦେଉନାହାନ୍ତି କି କିଛି କହୁନାହାନ୍ତି, ଆଉ ଆମକୁ ଠକି ଚାଲିଛନ୍ତି। ତ ଏ ସଂକ୍ରାନ୍ତରେ କାହାକୁ ଆପଣ ଅଭିଯୋଗ କଲେ ଆଜି? ଅଭିଯୋଗ କଲୁ କଲେକ୍ଟରଙ୍କ ପାଖରେ। କ'ଣ କହିଲେ କଲେକ୍ଟର? କଲେକ୍ଟର ଆମକୁ ରସିଦ ଦେଇଛନ୍ତି, ଆମେ ଆଇଲୁ। ଆଚ୍ଛା, ଆପଣଙ୍କ କହିଲେ ଉନକାରୀ ଉପରକୁ ଯାହା ଯିବେ। ଆମ ପଇସାଟା ପାଇଁ କୋଉଠି? ଆମେ ଡେଲି ଖଟିକିଆ ମଜୁରିଆ, ଆମେ ଦିନକୁ 200 250 ଟଙ୍କା ମଜୁରି କରୁଛୁ। ଆମେ କୁଟୁମ୍ବ ପୋଷିବୁ ନା ତମକୁ ନାଞ୍ଚ ଦମୁ? ଆଚ୍ଛା, ସେ ସନ୍ତୋଷ ମଲ୍ଲିକ କ'ଣ ଅଛନ୍ତି ଆପଣଙ୍କ ପଞ୍ଚାୟତରେ? ସେ ଜେନ୍ ସାର୍ ଅଛନ୍ତି ଆମ ଜିଆର୍ଏସ୍, ଜିଆର୍ଏସ୍। ଜିଆର୍ଏସ୍ ଅଛନ୍ତି ଆମ ପଞ୍ଚାୟତ ମହୁଲପାଳରେ। ତ ସେ ଆପଣଙ୍କଠୁ 10,000 ନେଲା ପରେ 10 ହଜାର ଟଙ୍କା ନେଇଛନ୍ତି, 2 ମାସ, 2 ମାସ ପରେ ବରଂ ହେଇଗଲାଣି। ଯଦି ଆପଣଙ୍କୁ ସେ 10,000 ଫେରସ୍ତ ନ କରନ୍ତି, ଆପଣ ଫେରସ୍ତ ନ କଲେ ଆଜ୍ଞା, ଆମର ଯାହା ଉପାୟ ଥିବ ବାଟ ବାଟରେ ଆମେ ତାହା କରିମୁ ଆମେ। ପ୍ରଶାନ୍ତ କୁମାର ମାଝୀ, ବିଡ଼ିଓ। ଯେଉଁ ଆଜି ଜନ ଅଭିଯୋଗ ଶୁଣାଣି ହେଲା ଆପଣଙ୍କ ବ୍ଲକରେ, କେତେ ଅଭିଯୋଗ ଆସିଥିଲା? 253 ଆସିଥିଲା। 53 ଅଭିଯୋଗ ଗୁଡ଼ାକୁ ବିଭିନ୍ନ ହଁ, ବିଭିନ୍ନ ବିଭାଗର ଥିଲା, ବିଭିନ୍ନ କାର୍ଯ୍ୟାଳୟକୁ ପଠା ହେଇଛି ଏବଂ ଆମର ବି କିଛି ଥିଲା। ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତାହା ଦେଖେଇବୁ କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ଏଏନସି 24/7।